ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଦେଖିବା ଆଜି ମୁଁ ଦିନସାରା କ'ଣ କରୁଛି, କ'ଣ କଲି, କେମିତି କଲି। ଆସନ୍ତୁ ଦେଖିବା। ଆପଣମାନଙ୍କ ସହିତ ମୁଁ ଆଜି କିଛି ସେୟାର କରିବାକୁ ଚାହୁଁଛି। ହଁ, ମୁଁ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯାଇଥିଲି, କେମିତି ଗଲି, କ'ଣ କଲି, ସିଲେକ୍ସନ୍ ହେଲି କି ନାହିଁ, ସେ ବିଷୟରେ ଜଣାଇବାକୁ ଚାହୁଁଛି। ଆପଣ ମୋ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ଆସନ୍ତୁ। ସକାଳୁ ମୁଁ ଗାଧେଇ ଠାକୁର ପୂଜି ରେଡ଼ି ହେଇସାରିଲେଣି। ଏବେ ରୋଷେଇ କରିବି। ଦେଖନ୍ତୁ ମୁଁ କ'ଣ ଆଜି ରୋଷେଇ କରୁଛି। ମାଛ ବେସର ବନେଇଛି। ଆଜି ଯେହେତୁ ବାର ଅଛି, ତ ଆଇଁଷ ବାର ହେଇଛି, ମାଛ ବେସର ବନେଇଛି। ତାପରେ ପୋଇ ଆଳୁ ପକେଇକି ସବୁ ଛିଞ୍ଚଡ଼ା, ଯେମିତି ଘାଣ୍ଟ ତରକାରୀ ଭଳିଆ କରିଛି। ମୁଁ ଏବେ ରୋଷେଇ କରୁଛି। ଆପଣମାନେ କ'ଣ ରୋଷେଇ କରିଛନ୍ତି, କମେଣ୍ଟରେ ଜଣାନ୍ତୁ। ଏବେ ମୋର ରୋଷେଇ ପୁରା ସରିଗଲା। ମୁଁ ବର୍ତ୍ତମାନ ପୁରା ଫ୍ରି ରହିଛି। ହଁ, ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ମୁଁ ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନରେ କେମିତି ପ୍ରିପାରେସନ୍ ହେଲି, କେତେ ପର୍ଯ୍ୟନ୍ତ ଅଡ଼ିସନ୍ ଦେଇଛି, କେଉଁ ଯାଏଁ ସିଲେକ୍ସନ୍ ହେଇଛି, ସବୁ ଜଣାଇ ଦେବାକୁ ଚାହୁଁଛି। ମୁଁ ପ୍ରଥମେ ଟିଭିରୁ ପ୍ରି ଅଡ଼ିସନ୍ ବିଷୟରେ ଜାଣିଥିଲି ଏବଂ 6 ତାରିଖ ଦିନ ମୁଁ ପ୍ରି ଅଡ଼ିସନ୍ ଦେଇଥିଲି। ଆଉ ସେ ପ୍ରି ଅଡ଼ିସନ୍ରେ ମୋତେ ଛଅଟି କୋଶ୍ଚିନ୍ ପଚାରିଥିଲେ। ସେଥିରୁ ମୁଁ ଗୋଟେ ଜମା ଆନ୍ସର୍ କହିପାରିଲିନି, ସେଇଟା ମୁଁ ଜାଣି ବି ନଥିଲି। ତାପରେ ମୋତେ ଡ୍ୟାନ୍ସ କରିବାକୁ କହିଥିଲେ। ମୁଁ ଡ୍ୟାନ୍ସ କରିଥିଲି ଆଉ ପ୍ରି ଅଡ଼ିସନ୍ ବି ପାଇଯାଇଥିଲି। ପ୍ରି ଅଡ଼ିସନ୍ ଠିକ୍ 10-12 ଦିନ ପରେ ମୋତେ କଲ୍ ଆସିଥିଲା ଯେ ଅଡ଼ିସନ୍ ପାଇଁ। ହେଲେ ମୋର କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଫାଷ୍ଟ ଅଡ଼ିସନ୍ଟା ଦେଇପାରିନଥିଲି। ଦେନ୍ ସେକେଣ୍ଡ ଅଡ଼ିସନ୍ ମୁଁ ଦେଇଥିଲି। ମୁଁ ଯେହେତୁ ଗାଁରେ ଥିଲି, ମୋତେ ଟ୍ରାଭେଲ୍ କରିବାକୁ ବହୁତ କଷ୍ଟ ହୋଇଥିଲା। ଯେହେତୁ ସକାଳ 8ଟାରେ ଥିଲା, କିନ୍ତୁ ମୁଁ ଯାଇଥିଲି, ପହଞ୍ଚିଲା ବେଳକୁ 3ଟା ବାଜି ଯାଇଥିଲା। ଦେନ୍ ମୁଁ ରେଜିଷ୍ଟ୍ରେସନ୍ କଲି ଆଉ ରେଜିଷ୍ଟ୍ରେସନ୍ କଲେ 41 ନମ୍ବର ପଡ଼ିଲା। ରେଜିଷ୍ଟ୍ରେସନ୍ କଲା ବେଳକୁ ବହୁତ ଲୋକ ବି କରିଦେଇଥିଲେ, ବହୁତ ଭିଡ଼ ବି ଥିଲା। ମୁଁ ଯେହେତୁ ଗାଁରୁ ଯାଇଥିଲି, କୌଣସି ମେକଅପ୍ ନେଇନଥିଲି। ସେଠି ବସି ମେକଅପ୍ ନେଲି। କିଛି ସମୟ ୱେଟ୍ କଲା ପରେ ସେଠି ଗୋଟେ ଚାଲିଥିଲା ଦିଅର ଭାଉଜ ଖଟି। ସେଥିରେ କିଛିଟା ଗେମ୍ ଥିଲା, ଡ୍ୟାନ୍ସ କରିବାକୁ ଥିଲା ଆଉ ଖଟି ଯେମିତି ହୁଏ, ଆପଣମାନେ ତ ଜାଣିଥିବେ, ଖଟି ଦିଅର ଭାଉଜ ଯେମିତି ଖଟି ମଜାକ ହୁଏ, ସେମିତି ଖଟି ମଜାକ ହେଲା, ଯାହାଦ୍ୱାରା କି ଟିକେ ଟାଇମ୍ ବି ଏତେ ଜଣାପଡ଼ିଲା ନାହିଁ। ଆଉ ତାପରେ ବାଇଟ୍ ନିଆଗଲା। ଯେହେତୁ ମୋର ଏଇଟା ସେକେଣ୍ଡ ରିଆଲିଟି ଶୋ, ତ ମୁଁ ଏତେ ନର୍ଭସ୍ ବି ନଥିଲି। ହଁ, ଟିକେ ଟିକେ ନର୍ଭସ୍ ଥିଲି। ତାପରେ ଯେହେତୁ ଅଧିକା ରାତି ହେଇଗଲା, ମୋ ଅଡ଼ିସନ୍ ଟାଇମ୍ ଆସିଗଲା। ମୋତେ ଦୁଇଟା କୋଶ୍ଚିନ୍ ପଚାରିଥିଲେ ସେଠି। ପ୍ରଥମ କୋଶ୍ଚିନ୍ ହେଲା, ଘାଣ୍ଟିଆ କେବେ ପଡ଼େ? ଆଉ ସେକେଣ୍ଡ କୋଶ୍ଚିନ୍ ହେଲା, ଓଡ଼ିଶାର କେତୋଟି ଅନ୍ୟ ନାମ କୁହନ୍ତୁ। ଦେନ୍ ମୁଁ 2 ସେକେଣ୍ଡ ଭିତରେ ଆନ୍ସର୍ ଦେଇଦେଇଥିଲି। ତାପରେ ଡ୍ୟାନ୍ସ କରିଥିଲି। ତାପରେ ସମସ୍ତେ ଜଜେସ୍ ମାନେ ଖୁସି ହେଇକିରି ମୋତେ ଟିକେଟ୍ ଦେଇଥିଲେ, ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। ତାପରେ ଯେହେତୁ ମୁଁ ଗାଁରୁ ଟ୍ରାଭେଲ୍ କରିଥିଲି, ରାତି ହେଇଗଲା ଆଉ ମୁଁ ଗାଁକୁ ଯାଇପାରିଲିନି। ମୁଁ ଡାଇରେକ୍ଟ ଭୁବନେଶ୍ୱର ଆସିଲି। ତାପରେ ତା ପରଦିନ ସକାଳୁ ଗାଁକୁ ଗଲୁ। ତାପରେ ନେକ୍ସଟ ଅଡ଼ିସନ୍ ଥିଲା ଆମର 26 ତାରିଖ, ମେଗା ଅଡ଼ିସନ୍। 26 ତାରିଖରେ ମୁଁ ଟ୍ରାଭେଲ୍ କଲି। ଭୁବନେଶ୍ୱର ଥିଲି ସେତେବେଳେ। ଭୁବନେଶ୍ୱରରୁ ଯେହେତୁ ଟ୍ରାଭେଲ୍ କଲି, ଟିକେ କିଛି ଏତେ ଅସୁବିଧା ହେଇନଥିଲା। ତଥାପି ବହୁତ ରାତି ବି ହେଇଯାଇଥିଲା ଫେରିଲା ବେଳକୁ। ସେଦିନ ବି ସେମିତି ମୁଁ ସେଠି ଯାଇ ମେକଅପ୍ ନେଲି। ରେଜିଷ୍ଟ୍ରେସନ୍ କରିସାରିଥିଲି। ରେଜିଷ୍ଟ୍ରେସନ୍ କରିସାରି ସେଠି ମେକଅପ୍ ନେଲା ପରେ ମୁଁ ବହୁତ, ମାନେ ସେଠି ସେତେବେଳେ ବହୁତ ବୋରିଂ ବି ଲାଗିଲା। ଦେନ୍ ମୋ ପାଳି ପଡ଼ିଲା, ନେକ୍ସଟ ମୋ ପାଳି ପଡ଼ିଲା। ହେଲେ ମୋର ରେଜିଷ୍ଟ୍ରେସନ୍ କରିବାର 11 ନମ୍ବର, 10 ନମ୍ବର ଗ୍ରୁପ୍ରେ ମୁଁ ରହିଥିଲି। ଯେହେତୁ ମେଗା ଅଡ଼ିସନ୍ ତିନି ତିନି ଜଣ ରହିବା ରହିଥିଲେ, ଯେହେତୁ ମୁଁ 10 ନମ୍ବର ଗ୍ରୁପ୍ ଥିଲି, ସେଥିରେ ମଧ୍ୟ ତିନି ଜଣ ରହିଥିଲେ କଣ୍ଟେଷ୍ଟାଣ୍ଟ। ସେତେବେଳେ କିଛି ଟାସ୍କ ଥିଲା ଆଉ ମୋ ଟାସ୍କ ଥିଲା କି ଚାହା ବନେଇବା। ହଁ, ଚାହା ବନେଇବା ତ ଇଜି, ହେଲେ 3 ମିନିଟ୍ରେ ଚାହା ବନେଇବା ଏତେ ଇଜି ବି ନାହିଁ ନା। ଯେହେତୁ କ୍ୟାମେରା ସାମ୍ନାରେ 3 ମିନିଟ୍ରେ ଚାହା ବନେଇବା ବହୁତ କଷ୍ଟ ହୋଇଥିଲା। ତଥାପି ଚାହା ବନେଇଥିଲୁ। ହଁ, ଜଜେସ୍ ମାନଙ୍କୁ ଭଲ ଲାଗିଲା। ଦେନ୍ କୋଶ୍ଚିନ୍ ଥିଲା, କୋଶ୍ଚିନ୍ ଆନ୍ସର୍ ଥିଲା। ତାପରେ ଡ୍ୟାନ୍ସ ବି କରିଥିଲୁ। ତାପରେ ଏଲିମିନେସନ୍ ଟାଇମ୍ ହେଲା, ଏଲିମିନେସନ୍ ହେଲୁ। ଆପଣ ଆସିଲେ ଆପଣମାନେ ସମସ୍ତେ ଦେଖିଦେବେ ଏଲିମିନେସନ୍ ମୁଁ କଟିଲି ନା ରହିଲି। ସେଇଟା ଆପଣ ନେକ୍ସଟ ଟାଇମ୍ ଦେଖିବେ, ନହେଲେ ନେକ୍ସଟ ଭିଡ଼ିଓରେ ବି ଦେଖିପାରିବେ। ଏଇଟା ଏମିତି ଥିଲା ମୋର ଜର୍ଣ୍ଣି। ଆଉ ନେକ୍ସଟ ସୁଟିଂ ହେଇନି, ହେଲେ ଆପଣଙ୍କୁ ମୁଁ ଜଣାଇଦେବି। ଆଉ